ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବାକୁ ଯାଉଛୁ, ଯାହା 1995ରୁ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ରୁଷିଆର ଅଟେ, ଯାହାକୁ ସାଉଣ୍ଡ ଅଫ୍ ହେଲ୍ ବା ନର୍କର ଧ୍ୱନି ବୋଲି କୁହାଯାଉଛି। ସାଙ୍ଗମାନେ, ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ଡକ୍ଟର ଏଜାକ ନାମକ ଏକ ରୁଷର ବୈଜ୍ଞାନିକ ପୃଥିବୀର ଟ୍ୟାକ୍ଟୋନିକ୍ ପ୍ଲେଟର ରିସର୍ଚ୍ଚ ସମୟରେ ମାଟି ଖୋଳୁ ଖୋଳୁ ଭୂମିର ବହୁତ ତଳକୁ ଚାଲି ଯାଇଥିଲେ। ସେଠି ପହଞ୍ଚିବା ପରେ ସେ ପୃଥିବୀର ଗଭୀରତାରେ ଛାତି ଥରାଇ ଦେବା ଭଳି ଧ୍ୱନି ଶୁଣିଲେ, ଯାହାକୁ ସାଉଣ୍ଡ ଅଫ୍ ହେଲ୍ ବା ନର୍କର ଧ୍ୱନି ବୋଲି କୁହାଯାଉଛି। ସେଠାରେ ସେ ଏକ ସାଉଣ୍ଡ ରେକର୍ଡର ମାଧ୍ୟମରେ ସେହି ଧ୍ୱନିକୁ ରେକର୍ଡ କରି ନେଇଥିଲେ। ଏହି ରେକର୍ଡ଼ିଂରେ ବ୍ୟବହାର ହୋଇଥିବା ମାଇକ୍ରୋଫୋନ୍ ଟ୍ୟାକ୍ଟୋନିକ୍ ପ୍ଲେଟକୁ ଖୋଜିବା ପାଇଁ ବ୍ୟବହାର ହୋଇଥାଏ। ଡକ୍ଟର ଏଜାକଙ୍କ କହିବା ଅନୁସାର, ଏହି ଧ୍ୱନି ପାତାଳ ମଧ୍ୟରେ ଥିବା ନର୍କର ଧ୍ୱନି ଥିଲା, ଯେଉଁଠି କିଛି ରାକ୍ଷସ ମନୁଷ୍ୟ ଓ ଅନେକ ଜାନୁଆରମାନଙ୍କର ଧ୍ୱନି। ଏହି ଧ୍ୱନି ଚିତ୍କାର, ଯେମିତି ମନୁଷ୍ୟ ଉପରେ ବହୁତ ଅତ୍ୟାଚାର କରାଯାଉଛି, ଏହିପରି ଥିଲା। କିଛି ଲୋକ ଆଉ ବୈଜ୍ଞାନିକଙ୍କ କହିବା କଥା କି ପୃଥିବୀର ବହୁତ ଗଭୀରକୁ ଯିବା ଦ୍ୱାରା ସେଠାରେ ଥିବା ତରଳ ଲାଭା ଓ ଅନ୍ୟ ଟ୍ୟାକ୍ଟୋନିକ୍ ହଲଚଲ ଦ୍ୱାରା ଏହି ଧ୍ୱନି ଉତ୍ପନ୍ନ ହେଉଛି। କାହିଁକି ନା ଆମେ ଜାଣିଛେ, ପୃଥିବୀ ବାହାରୁ ଯେତେ ଶାନ୍ତ ଲାଗେ, ସେତିକି ଶାନ୍ତ ସେ ନୁହେଁ। ସେ ଭିତରୁ ଏକ ହୁତୁତ ଫୁଟୁଥିବା ଲାଭାର ଗୋଲା ଅଟେ। ହେଇପାରେ ଏହା ପୃଥିବୀର ଆନ୍ତରିକ ଗତିବିଧିରୁ ହିଁ ଉତ୍ପନ୍ନ ହେଉଥିବ, କିନ୍ତୁ ଏହାକୁ ମାନିବା ଏତେ ସହଜ ନୁହେଁ। ଏହି ଧ୍ୱନିରୁ ଜଣାପଡ଼ୁଛି କି ଏହା ଟ୍ୟାକ୍ଟୋନିକ୍ ହଲଚଲର ଆବାଜ ନୁହେଁ। ଏହି ଧ୍ୱନି କିଛି ଏହିପରି, ଯେମିତିକି ଏକ ବିଶାଳ ହଲ୍ ଭିତରେ ବହୁତ ଲୋକ ମହଜୁଦ ଅଛନ୍ତି ଓ ସେମାନଙ୍କ ଦ୍ୱାରା ଏହି ଆବାଜ ବା ଧ୍ୱନି ଆସୁଛି। ଏହାର ସତ୍ୟତା ଜାଣିବା ପାଇଁ ପାରାନର୍ମାଲ ଇନଭେଷ୍ଟିଗେଟରର ଏକ ଟିମ୍ ତଦନ୍ତ କରିଲେ। ସେମାନେ ସେହି ଧ୍ୱନିକୁ ବୈଜ୍ଞାନିକ ରୂପରେ ଯାଞ୍ଚ କଲେ। ତାଙ୍କ ଅନୁସାରେ ଏହି ଧ୍ୱନି ସତ୍ୟ ହୋଇପାରେ ଆଉ ନ ବି ହୋଇପାରେ। ହେଇପାରେ କେହି ଏଭଳି ଧ୍ୱନିକୁ ମିକ୍ସ କରିଥାଇପାରେ। ଆମ୍ଭେ ଜାଣିନୁ କି ଏକଥା ସତ କି ମିଛ, କିନ୍ତୁ ଏହି ବିଷୟ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଆମକୁ କମେଣ୍ଟ କରି କୁହନ୍ତୁ କି ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।